ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଖବରକୁ। ଚାଲନ୍ତୁ ଜାଣିବା ଏହି ଖବର। ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆର ପାଖରେ ଘଣ୍ଟି ବୋଲି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେଉଁଥିରେ ସର୍ବପ୍ରଥମେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମ୍ବର 1, ଖୁସି ଖବର। ଦେଶରେ କରୋନା ସଂକ୍ରମଣ ହାର ଗତ 13 ଦିନ ମଧ୍ୟରେ କମିବାରେ ଲାଗିଛି। ଅଗଷ୍ଟ 14ରୁ 27 ମଧ୍ୟରେ ଦେଶରେ କରୋନା ସଂକ୍ରମଣ ହାର 7.84% ରହିଛି। ଜୁଲାଇ 15ରୁ 28 ମଧ୍ୟରେ ସଂକ୍ରମଣ ହାର 11.23% ଥିଲା। ଅଗଷ୍ଟ 1ରୁ 14 ମଧ୍ୟରେ ଏଥିରେ ହ୍ରାସ ଦେଖିବାକୁ ମିଳିଥିଲା। ଏହି ସମୟ ମଧ୍ୟରେ ସଂକ୍ରମଣ ହାର 8.84%ରେ ପହଞ୍ଚିଥିଲା। ପ୍ରତି 100 ଜଣ ଲୋକଙ୍କ ପରୀକ୍ଷା କରାଯାଇ ଏଭଳି ଆକଳନ କରାଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ଛତିଶଗଡ଼ ଆଦି ସାତ ରାଜ୍ୟରେ ଏବେ ବି ସ୍ଥିତି ଅସମ୍ଭାଳ ରହିଛି। ସମଗ୍ର ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ମହାରାଷ୍ଟ୍ରର 11% ଲୋକ ରହିଛନ୍ତି। ନମ୍ବର 2, 44 ବର୍ଷ ପରେ ଅଗଷ୍ଟ ମାସରେ ସବୁଠୁ ଅଧିକ ବର୍ଷା। ଭାରତ ପାଣିପାଗ ବିଭାଗ ଆଇଏମଡିର ରିପୋର୍ଟ ଅନୁସାରେ ଭାରତରେ ଗତ 44 ବର୍ଷ ପରେ ଅଗଷ୍ଟ ମାସରେ ସବୁଠୁ ଅଧିକ ବର୍ଷା ହେଇଛି। ବର୍ଷା ଏତେ ମାତ୍ରାରେ ହେଇଛି ଯେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଆଇଏମଡି ଅନୁସାରେ ଅଗଷ୍ଟ 28 ପର୍ଯ୍ୟନ୍ତ 25% ଅଧିକ ବର୍ଷା ରେକର୍ଡ କରାଯାଇଛି। ଏହା ପୂର୍ବରୁ 1983 ଅଗଷ୍ଟରେ 23.8% ବର୍ଷା ରେକର୍ଡ କରାଯାଇଥିଲା। ଏଥିସହିତ ଚଳିତ ବର୍ଷ ଜୁନରେ 17ରୁ ଜୁଲାଇ 20% ଅଧିକ ବର୍ଷା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଗଙ୍ଗା, ନର୍ମଦା, ତାପି, ମାହି, ସାବରମତୀ, ଗୋଦାବରୀ, କୃଷ୍ଣ ଓ ମହାନଦୀରେ ଜଳସ୍ତର ସାମାନ୍ୟ ଅଧିକ ରହିଛି। ଅନ୍ୟପଟେ ଜାମ୍ମୁ କାଶ୍ମୀର, ମଣିପୁର, ମିଜୋରାମ ଓ ନାଗାଲାଣ୍ଡର ଚଳିତ ବର୍ଷ କମ୍ ବର୍ଷା ହେଇଛି। ଦେଶରେ ସାମାନ୍ୟ ସ୍ତରରେ ମୌସୁମୀ ଜଳବାୟୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଥାଏ। ନମ୍ବର 3, ବଢ଼ିପାରେ ରାସନ କାର୍ଡ। ଖାଦ୍ୟ ମନ୍ତ୍ରଣାଳୟ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ଅନ୍ତର୍ଗତ ରାସନ କାର୍ଡ ପୋର୍ଟାବିଲିଟି ଲାଗୁ କରିବା ଅବଧିକୁ ମାର୍ଚ୍ଚ 2021ରୁ ଆଗକୁ ବଢ଼ାଇବାକୁ ବିଚାର କରିଛନ୍ତି। ସାର୍ବଜନିକ ବିତରଣ ପ୍ରଣାଳୀରେ ଉନ୍ନତି ଆଣିବା ପାଇଁ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକ ସାର୍ବଜନିକ ବିତରଣ ପ୍ରଣାଳୀର ଏକୀକୃତ ପ୍ରବନ୍ଧନ ସମୟ ସୀମାକୁ ବଢ଼ାଇବାକୁ ସମୀକ୍ଷା ଓ ମଞ୍ଜୁରି ପାଇଁ ଅନୁଷ୍ଠିତ ହୋଇଛି। ଏହି ପ୍ରବନ୍ଧନ ପ୍ରଣାଳୀ ଅନ୍ତର୍ଗତ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା ଲାଗୁ କରିବା ପୂର୍ବରୁ ଏହାକୁ ମାର୍ଚ୍ଚ 2021 ଯାଏଁ ଲାଗୁ କରିବାକୁ ଘୋଷଣା କରାଯାଇଥିଲା। ମାତ୍ର ଏବେ ଏହାର ସମୟ ସୀମା ବଢ଼ାଇବା ଉପରେ କେନ୍ଦ୍ର ଗୁରୁତ୍ୱାରୋପ କରିଛି। ପୂର୍ବର ନିୟମ ଅନୁସାରେ ଯେଉଁ ଜିଲ୍ଲାରେ ରାସନ କାର୍ଡ ତିଆରି ହୋଇଥାଏ, ଉପଭୋକ୍ତା କେବଳ ସେହି ଜିଲ୍ଲାରୁ ହିଁ ଜିନିଷ ଆଣିପାରୁଥିଲେ। ଅନ୍ୟ ଜିଲ୍ଲାରୁ ଏହାର ଲାଭ ଉଠାଇ ହେଉନଥିଲା। କିନ୍ତୁ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଲାଗୁ ହେବା ପରେ ରାସନ କାର୍ଡଧାରୀ କମ୍ ମୂଲ୍ୟରେ ଦେଶର ଯେକୌଣସି ଅଞ୍ଚଳରୁ ରାସନ ଆଣିପାରିବେ। ନମ୍ବର 4, ମହାନଦୀରେ ଆଉ ଏକ ବନ୍ଧ। ପ୍ରତିବର୍ଷ ଅଧିକ ପରିମାଣରେ ବୃଷ୍ଟି ଯୋଗୁଁ ମହାନଦୀରେ ବନ୍ୟା ଆସୁଛି। ବନ୍ୟା ଯୋଗୁଁ ରାଜ୍ୟର ବ୍ୟାପକ କ୍ଷତି ହେଇଛି। ବର୍ଷା ଜଳର ସଞ୍ଚାଳନ ହୋଇନଥିବାରୁ ଏପରି ଘଟୁଛି। ମହାନଦୀରେ ସମ୍ବଲପୁର ହୀରାକୁଦ ଠାରେ ଗୋଟିଏ ଡ୍ୟାମ ନିର୍ମାଣ ହୋଇଛି। ଏହି ଡ୍ୟାମ ତଳକୁ ଆଉ ଗୋଟିଏ ବି ଡ୍ୟାମ ନିର୍ମାଣ ପାଇଁ ରାଜ୍ୟ ସରକାର ଆଜିଯାଏଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ମହାନଦୀରୁ ଆସୁଥିବା ବର୍ଷା ଜଳ କେତେବେଳେ ବନ୍ୟା ସୃଷ୍ଟି କରି ବ୍ୟାପକ କ୍ଷତି ପହଞ୍ଚାଉଛି ତ ଆଉ କେତେବେଳେ ପାଣି ସମୁଦ୍ର ଯାଇ ନଷ୍ଟ ହେଉଛି। ତେଣୁ ମହାନଦୀରେ କଟକଠାରେ ଆଉ ଏକ ଡ୍ୟାମ ନିର୍ମାଣ ପାଇଁ ଅଦାଲତଙ୍କ ହସ୍ତକ୍ଷେପ ଲୋଡ଼ି ଏକ ମାମଲା ରୁଜୁ ହୋଇଛି। ହାଇକୋର୍ଟର ଆଇନଜୀବୀ ଦିଲ୍ଲୀପ ରାୟ ଏହି ମାମଲା ରୁଜୁ କରିଛନ୍ତି। ଶ୍ରୀ ରାୟ ତାଙ୍କ ପିଟିସନରେ ଉଲ୍ଲେଖ କରିଛନ୍ତି ଯେ ମହାନଦୀରେ ହୀରାକୁଦ ଡ୍ୟାମ 1947 ମସିହାରେ ନିର୍ମାଣ ହୋଇଥିବା 1957 ମସିହାରେ ଏହା କାର୍ଯ୍ୟକ୍ଷମ ହେଲା। ଏହି ଡ୍ୟାମ ଯୋଗୁଁ ବିଦ୍ୟୁତ ଉତ୍ପାଦନ ହେବା ସହ ସମ୍ବଲପୁର, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାର ଚାଷ ଜମି ଜଳସେଚିତ ହୋଇପାରିଛି। କିନ୍ତୁ ବର୍ଷାଦିନେ ମହାନଦୀରେ ଅଧିକ ବର୍ଷା ଜଳ ଆସି ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଏଭଳି ସ୍ଥିତି ଉପୁଜୁଛି, କିନ୍ତୁ ଏହାର କୌଣସି ସମାଧାନ ରାସ୍ତା ବାହାରି ପାରୁନାହିଁ। ଯଦି ମହାନଦୀରେ ଆଉ ଏକ ଡ୍ୟାମ୍ ନିର୍ମାଣ କରାଯାଇ ପାରନ୍ତା, ତାହେଲେ ଏହି ବନ୍ୟା ଜଳକୁ ନିୟନ୍ତ୍ରଣ କରାଯିବା ସହ ସ୍ଥାନୀୟ ଅଞ୍ଚଳକୁ ଶସ୍ୟଶ୍ୟାମଳ କରାଯାଇ ପାରନ୍ତା। ନମ୍ବର 5, ସେପ୍ଟେମ୍ବର 1ରୁ ପୁଣି ବର୍ଷା, କେଉଁ ତାରିଖରେ କେଉଁ ଜିଲ୍ଲା ରହିବେ ସତର୍କ ଜାଣନ୍ତୁ। ରାଜ୍ୟରେ ଏବେ 2 ଦିନ ଶୁଖିଲା ପାଗ ଥିବା ବେଳେ ସେପ୍ଟେମ୍ବର 1ରୁ 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 1ରେ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 4 ଜିଲ୍ଲା ଗୁଡ଼ିକ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଏହିସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବ। ଏହାସହ 1 ତାରିଖ ଦିନ 2 ଜିଲ୍ଲା ଯଥା କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ସେପ୍ଟେମ୍ବର 2ରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7 ଜିଲ୍ଲା ଗୁଡ଼ିକ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ସେପ୍ଟେମ୍ବର 3ରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଜିଲ୍ଲା ଗୁଡ଼ିକ ଗଜପତି, ମାଲକାନଗିରି, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।